ବିଜେଡିର ହୀନ ରାଜନୀତି। ପୂର୍ବରୁ ଦୋକାନୀଙ୍କୁ ଜୋର ଜବରଦସ୍ତ ବିସ୍ଥାପନ, ଏବେ ଜୋର ଜବରଦସ୍ତ ଥଇଥାନ। ବାରମ୍ବାର ସ୍ଥାନ ପରିବର୍ତ୍ତନ କାରଣରୁ ବ୍ୟବସାୟ ହେଉଛି ପ୍ରଭାବିତ। ପୂର୍ବରୁ କୁଚିଣ୍ଡା ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଠେଲା ଗାଡ଼ି ଲଗାଇ ବେଶ ଦୁଇ ପଇସା ରୋଜଗାର କରୁଥିଲେ 60ରୁ ଅଧିକ ଦୋକାନୀ। ଦୁଇ ବର୍ଷ ତଳେ ସେହି ସ୍ଥାନରୁ ହଠାତ୍ ସେମାନଙ୍କୁ ଉଠାଇ ଦିଆଯାଇଥିଲା। ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ଆଳ ଦେଖାଇ ସମସ୍ତ ଠେଲା ଦୋକାନୀଙ୍କୁ ହଟାଇ ଦେଇଥିଲା କୁଚିଣ୍ଡା ଏନ୍ଏସ୍ସି। ଦୋକାନୀମାନେ ଅନ୍ୟ ଏକ ସ୍ଥାନରେ ଠେଲା ଲଗାଇ ନିଜର ଜୀବିକା ନିର୍ବାହ କରୁଥିଲେ। ବର୍ଷେ ମଧ୍ୟରେ ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇଥିଲେ ବି ଦୋକାନୀଙ୍କୁ ସେଠାରେ ପୁନଃ ସ୍ଥାନାନ୍ତର କରାଯାଉନଥିଲା। ଏବେ ପୁଣି ପୂର୍ବ ସ୍ଥାନରେ ଏନ୍ଏସ୍ସି ପକ୍ଷରୁ ହୋଇଛି ଜବରଦସ୍ତି ଥଇଥାନ। ଏଇନେ ଦୋକାନ ଉଠେଇଲେ ସେ ମୁର୍ଦ୍ଦାପଡ଼ା ଲାଗି ଫିକିଥିଲେ ଭୋଟ ଦେବ ବୋଲିକି ଶଙ୍କରଜୀ ତୁମକୁ କ୍ୱାର୍ଟର ବନେଇକି ଦିଆଯିବା ଆଉ ସବୁ କିଛି କରାଯିବା, ଏନେ ତୁମର ସୁବିଧା ଦିଆଯିବା, ଏଟା କହିବାରେ ଆଜି ତିନି ଚାରି ଦିନ ହେଲା କହୁଛୁ ଆମେ ନେଇ ଆଉଥିଲୁ। ଏକ ଜବରଦସ୍ତି ଗଲା ବୋଲି ଆମେ ଆଇଛୁ, ତାଙ୍କର ସ୍ୱାର୍ଥ ପାଇଁ କରାହେଇଛି ଆଉ କଣ, ଭୋଟ ଦେବ ବୋଲିକି ଶଙ୍କର କହିଥିଲେ ଛଅ ମାସ ଏନେ ରହ, ଏନେ ଟାଇମ୍ ଦେଇଥିଲେ ଛଅ ମାସ ପରେ ତୁମକୁ ଏନେ ଅଲଗାଇକିରି ଫେର ଉପରେ ଆନମୁ ବୋଲିଥିଲେ ମତେ ଆଗରୁ ବୋଲେ ରାତି ଡାକିଲେ ଆଉ ପଲେ ଆଇଲୁ ହମକେ ଡାକିଲେ ବୋଲେ ତାକର ଥିଲା ହେତକି ନା ଜାଣିନି ଚେୟାରମ୍ୟାନ୍ ର ଯାଇଛୁ ତାକର ଥିଲେ ସବୁ ବିଜେଡି ନେତା ସବୁ ଆଇଲେ ଡାକିଲେ ଉପରକେ ଆସ ବୋଲେ ଆମେ ପଲେ ଆଇଲୁ ଆଉ ପଟେ ଏନେ ମାସେ ଏନେ ଦୁଇ ମାସ ହେତା ବେପାର ଟିକେ ମାର ଖାଉଛେ ଆଉ ଏନେ ଖେନ୍ ସବୁଦିନେ ରହିବ ହେଲେ ଭଲ ଫେର କେନ୍ ଆଡ଼େ ହଟାବେ ହେଲେ ଫିର୍ ମାର ଖାଇବା। ଏବେ ନିର୍ବାଚନକୁ ଆଖି ଆଗରେ ରଖି ଭୋଟ ହାତେଇବା ପାଇଁ ସମସ୍ତ ଉଠା ଦୋକାନୀଙ୍କୁ ବିଜେଡି ରାତି ଅଧିଆ ଆଣିଦେଇଥିବା ଅଭିଯୋଗ ହୋଇଛି। ବାରମ୍ବାର ସ୍ଥାନ ପରିବର୍ତ୍ତନ କାରଣରୁ ବ୍ୟବସାୟ ପ୍ରଭାବିତ ହେଉଛି ବୋଲି କହିଛନ୍ତି ଦୋକାନୀ। ସେପଟେ କୁଚିଣ୍ଡାରୁ ପୁରୁଣା ବସ୍ଷ୍ଟାଣ୍ଡର ନବୀକରଣ ଏବଂ ହାଇମେକ୍ସ ଲାଇଟ୍ରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ଲୋକାର୍ପିତ ବି ସରିଛି, ହେଲେ ଗୋଟେ ଦିନ ବି ସେଠାରେ କୌଣସି ବସ୍ ଅଟକି ନାହିଁ। ବୋର୍ଡ ଫୋର୍ଡ ଲାଗି କରିଥିବେ ଆଉ କଣ କହୁଛନ୍ତି, ଇନେ ସବୁଦିନ ରହିବ ଦେଖ କାଣା କରୁଛନ୍, ଉଠାଇଲେ କାଁ କରିବି, ତାର ତ ସାର୍ କାନୁନ୍ ଅଛେ, ଯିବି ଫେର ଜେନେ କରିବେ, ଇନେ ସବୁଦିନ ରହିବ, ରହିବେ କି ନାଇଁ ରହିବେ କେ ଜାନୁ। ଶାସକ ଦଳର କୁତ୍ସିତ ରାଜନୀତି ପାଇଁ ଦୟନୀୟ ଅବସ୍ଥାରେ କୁଚିଣ୍ଡାର ଉଠା ଦୋକାନୀ ପ୍ରଥମେ ସିଟି ପ୍ଲାଜା ଉନ୍ନତିକରଣ ନାଁରେ ସ୍ଥାନାନ୍ତରଣ, ଏବେ ଭୋଟ ସମୟରେ ପୁନଃ ଥଇଥାନ। ଏବେ ଉଠା ଦୋକାନୀମାନଙ୍କ ମନରେ ପ୍ରଶ୍ନ, ନିର୍ବାଚନ ପରେ ଆମକୁ ପୁନଃ ସ୍ଥାନାନ୍ତରଣ କରିବେ ନା ଏଠାରେ ଆମେ ବେପାର କରିବୁ। କୁଚିଣ୍ଡାରୁ କ୍ୟାମେରା ପର୍ସନ ରାହୁଲ ଓ ନିର୍ବାଣଙ୍କ ସହ ରଞ୍ଜନ ମିଶ୍ର ଓ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆଇଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।